ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନ୍ୟୁ ଭିଡ଼ିଓ ସହିତ ସ୍ୱାଗତ କରୁଛି ମୁଁ ଏ ବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପୁଣି ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ସେ ନୂଆ ଯୋଜନାଟି କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ ଏଇ ଯୋଜନାଟି କ'ଣ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିଦେବେ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନ୍ୟୁ ଅପଡ଼େଟ୍ ଆଣିବି, ତାହା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନ୍ୟୁ ଅପଡ଼େଟ୍ କ'ଣ ରହିଛି ଭିଡ଼ିଓ ମାଧ୍ୟମରେ। ଗ୍ରାମାଞ୍ଚଳ ମାନଙ୍କରେ ବ୍ୟାଙ୍କ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବିଭିନ୍ନ ଲୋକାଭିମୁଖୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ ସୁବିଧାରେ ଋଣ ପାଇପାରିବେ, ତା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ଏସ୍ଏଲ୍ବିସିର 171ତମ ବୈଠକରେ ଅଧ୍ୟକ୍ଷତା କରି ନିର୍ଦ୍ଦେଶ ଦେଇଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆଲୋକ। ଅର୍ଥମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର 6798 ପଞ୍ଚାୟତ ମଧ୍ୟରୁ ମାତ୍ର 2844 ପଞ୍ଚାୟତରେ ବ୍ରିକ୍ ଆଣ୍ଡ ମର୍ଟାର ବ୍ୟାଙ୍କ ଶାଖା ରହିଛି। ବଳକା ପଞ୍ଚାୟତରେ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଏବଂ ଉପଭୋକ୍ତା ସେବା କେନ୍ଦ୍ର ଜରିଆରେ ବ୍ୟାଙ୍କ ସେବା ଯୋଗାଇ ଦେବାକୁ ବ୍ୟାଙ୍କଗୁଡ଼ିକୁ ବ୍ୟବସ୍ଥା କରିଛନ୍ତି ଏବଂ ଏବେ ବି ରାଜ୍ୟରେ କିଛି ପଞ୍ଚାୟତରେ କିଛି ବ୍ୟାଙ୍କ ସେବା ନାହିଁ। ତେଣୁ ସବୁ ପଞ୍ଚାୟତରେ ବ୍ୟାଙ୍କ ସେବା ଯୋଗାଇ ଦେବାକୁ ଅର୍ଥମନ୍ତ୍ରୀ କହିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମୋ ଘର ଯୋଜନାରେ ଲୋକମାନଙ୍କୁ କିପରି ଋଣ ସୁବିଧାରେ ପହଞ୍ଚି ପାରିବ, ବ୍ୟାଙ୍କଗୁଡ଼ିକ ସହିତ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଥିଲା ନ୍ୟୁ ଅପଡ଼େଟ୍, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଆପଣ ନିଜ ପଞ୍ଚାୟତରେ ଆପଣ ନିଜ ଋଣ ପାଇଁ ଆପ୍ଲାଏ କରିପାରିବେ। ନିଜ ବ୍ୟାଙ୍କ ଶାଖା ଏଠି ଖୋଲାଯିବ ଆପଣଙ୍କ ପଞ୍ଚାୟତରେ, ଯାହାଦ୍ୱାରା କି ଆପଣ ସେ ବ୍ୟାଙ୍କରୁ ଋଣ ଆଣି ଆପଣ ନିଜ ଘର ନିର୍ମାଣ କରିପାରିବେ ମୋ ଘର ଯୋଜନାରେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମୋ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଯାହା ଅପଡ଼େଟ୍ ଥିଲା, ମୁଁ ଆପଣଙ୍କ ସାମ୍ନାରେ ଭିଡ଼ିଓ ମାଧ୍ୟମରେ ରଖିଲି। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ କମେଣ୍ଟ କରିବେ ଏବଂ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନ୍ୟୁ ଭିଡ଼ିଓ ଅପଡ଼େଟ୍ ଆଣିବି, ତାହା ପ୍ରଥମେ ଆପଣ ଦେଖିବା ପାଇଁ ସୁଯୋଗ ପାଇପାରିବେ। ତେବେ ଫ୍ରେଣ୍ଡସ୍, ରହିଲି। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓ ସହିତ ଆପଣମାନଙ୍କ ସହ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଶ୍ରୀରାମ।